ଅତି ଦୁଃଖଦ କଥା, ବହୁତ ଦୁଃଖଦ ଆକ୍ସିଡେଣ୍ଟ। ଗତ ରାତିରୁ ଏବେ ସୁଦ୍ଧା ପାଖାପାଖି ରେସ୍କ୍ୟୁ ଅପରେସନ କମ୍ପ୍ଲିଟ ହେବାକୁ ଆସୁଛି। ସବୁ ଯେତେ ବି ପାସେଞ୍ଜର ଗାଡ଼ିରେ ଭିତରେ ଥିଲେ ସେମାନଙ୍କୁ ଅଲରେଡି କାଢି ଦିଆଯାଇଛି ପାଖାପାଖି। ଏବେ ରେଷ୍ଟୋରେସନ କାମଟା ଚାଲୁ ହେବ, କେମିତି ସେ ରୁଟ୍କୁ ପୁଣି ଚଲାଇ ହେବ, ତତ୍ ସହିତ ତଦନ୍ତ ମଧ୍ୟ ଚାଲୁ ହୋଇଛି। ଆଉ ଏଠି ହସ୍ପିଟାଲରେ, ବାଲେଶ୍ୱର ହସ୍ପିଟାଲରେ, କଟକ ହସ୍ପିଟାଲରେ, ଏମ୍ସ ଭୁବନେଶ୍ୱରରେ, ଯେଉଁଠି ହେଲେ ଆମେ ଯାହା ଫେସିଲିଟି, ଯାହା ସୁବିଧା ଦରକାର ପଡ଼ିବ ତାହା ଆମେ ପେସେଣ୍ଟମାନଙ୍କୁ ଦେବା। ଗୋଟେ ଏମ୍ସରୁ ଟିମ୍ ଏଠି ବାଲେଶ୍ୱର ମଧ୍ୟ ଏବେ ଆସୁଛି, ଆଉ କଟକରେ ମଧ୍ୟ ଯିଏ ପେସେଣ୍ଟମାନେ ଅଛନ୍ତି ତାଙ୍କର ମଧ୍ୟ ଭଲ କରି ଠିକ୍ଠାକ୍ ଯାହା ହେଲ୍ଥ କେୟାର ନେବା କଥା ସେସବୁ କରାଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ସାର୍ଟିଫିକେଟ ହିସାବରେ ଏବେ ଦେଉଛନ୍ତି, ଖୁବ୍ ଶୀଘ୍ର ସେମାନେ ଯେତେବେଳେ ଆନାଉନ୍ସ କରିବେ ସେଇ ନମ୍ଘରଟାକୁ କ'ଣ ଘୋଷଣା କରାଯାଇ ସରକାର ପକ୍ଷରୁ। ଆମେ କମ୍ପେନ୍ସେସନରେ ମୃତ୍ୟୁ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା, ଆଉ ଯାହାଙ୍କୁ ଗ୍ରିଭେସ୍ ଇଞ୍ଜୁରୀ ହୋଇଛି ତାଙ୍କୁ 2 ଲକ୍ଷ ଟଙ୍କା, ଆଉ ଅନ୍ୟ ଯାହାକୁ ଇଞ୍ଜୁରୀ ହୋଇଛି ତାଙ୍କୁ 50,000 ଟଙ୍କା ଅଲରେଡି କମ୍ପେନ୍ସେସନ ଦେବା ଆରମ୍ଭ ହେଲାଣି। ସାର୍ ବର୍ତ୍ତମାନ ସୁଦ୍ଧା ପୁରା ସରିଛି କାମ ସେଠି? ସାର୍ ନାଇଁ, କାମ ସରିନି, ଏବେ ରେଷ୍ଟୋରେସନ କାମଟା ଚାଲିଛି।